ବିଭିନ୍ନ ସ୍କୁଲ ଏବଂ କଲେଜ ସ୍ୱାଭାବିକ ହେଉଛି, କାରଣ 10 ମାସର ଯେଉଁ କରୋନା କଟକଣା ଥିଲା ଧୀରେ ଧୀରେ କୋହଳ ହେଲା ପରେ ଆପଣ ଜାଣିଛନ୍ତି ସ୍କୁଲରେ ମଧ୍ୟ 9ମ କ୍ଲାସ୍ କୁହନ୍ତୁ, 10ମ କ୍ଲାସ୍, 11ଦ୍ୱାଦଶ ଧୀରେ ଧୀରେ ଖୋଲିଲା ଏବଂ ସେହି କ୍ରମରେ କଲେଜ ମଧ୍ୟ ଆଗରୁ ଖୋଲିଥିଲା ଏବଂ ଆଜି ଯେଉଁ +3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ ଆରମ୍ଭ ହୋଇଛି, କ୍ଲାସ୍ ଖୋଲିଛି ଏବଂ PG ମଧ୍ୟ ଖୋଲିଛି। ଆମେ ଏବେ ଶୈଳବାଳା ମହାବିଦ୍ୟାଳୟ ପରିସରରେ ଅଛୁ, ଏପଟେ ଦେଖିପାରୁଥିବେ ଛାତ୍ରୀମାନେ ଆସୁଛନ୍ତି ଏବଂ ଏଠି ଗୋଟେ 3ଟି ରେଜିଷ୍ଟର ରଖାଯାଇଛି ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି। ଏଇ ଜାଗାରେ ସେମାନଙ୍କୁ ସାନିଟାଇଜର କରାଯିବ, ହାତ ସାନିଟାଇଜର କଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଏ ଯେଉଁ ରେଜିଷ୍ଟର ଗୁଡ଼ିକ ଅଛି, ଏ ରେଜିଷ୍ଟରରେ ସେମାନେ ଏନରୋଲ କରିବେ, ଅର୍ଥାତ୍ ନାଁ ଦସ୍ତଖତ କରିବେ, ଡିଟେଲ୍ସ ଦେବେ। କାରଣ ଏ ରେଜିଷ୍ଟରର ଯେଉଁ ଉପସ୍ଥାନ ରହିଛି, ଉପସ୍ଥାନ ପ୍ରତିଦିନ ସରକାରଙ୍କ ଯାଉଛି, ଶିକ୍ଷା ବିଭାଗକୁ ଯାଉଛି, ଉଚ୍ଚଶିକ୍ଷା ବିଭାଗକୁ ଯାଉଛି, ସେହି କ୍ରମରେ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। ଏ ଯେଉଁ କ୍ଲାସରୁମ୍ ଗୁଡ଼ିକ ରହିଛି, କ୍ଲାସରୁମ୍ ଗୁଡ଼ିକରେ ଯେଉଁ ଯୁକ୍ତ 2 ଛାତ୍ରଛାତ୍ରୀମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ସିଫ୍ଟ କରାଯାଇଛି, ତାପରେ ଯୁକ୍ତ 3 ଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟିଏ ସିଫ୍ଟ କରାଯାଇଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି ଶୈଳବାଳା ମହାବିଦ୍ୟାଳୟର, ତାଙ୍କୁ ଟିକିଏ ପ୍ରତିକ୍ରିୟା ନେବା। ଦୀର୍ଘ ଦିନ ପରେ କଲେଜ ଖୋଲିଛି, କଲେଜ ଆସୁଛ, ଅଫଲାଇନ୍ରେ କ୍ଲାସ୍ ହେଉଥିଲା, ଅନଲାଇନ୍ରେ କ୍ଲାସ୍ ହେଉଥିଲା, ବର୍ତ୍ତମାନ ଅଫଲାଇନ୍ରେ ଡିଫରେନ୍ସ କ'ଣ ଦେଖୁଛ? ଅନଲାଇନ୍ରେ ଡାଉଟ୍ ପଚାରିଲା ବେଳେ ଟିକେ ଅସୁବିଧା ହେଉଥିଲା, ଏବେ ଅଫଲାଇନ୍ରେ ଯେଉଁ ଡାଇରେକ୍ଟ ବୁଝୁଛୁ ଟିକେ ବୁଝିବାକୁ ସୁବିଧା ହେଉଛି। ସେତେବେଳେ କେତେ ସମୟ କ୍ଲାସ୍ କରୁଥିଲ, ବର୍ତ୍ତମାନ ଆଜି ଆସିଲ କେତେ ସମୟ କ୍ଲାସ୍ କଲ? ସେଇ 45 ମିନିଟ୍ ହେଉଛି। ଏବେ ପୁଣି ସାଙ୍ଗସାଥୀଙ୍କ ମେଳରେ ବସୁଛ, ପୁଣି ଡାଉଟ୍ କ୍ଲିୟର କରିବ, କଲେଜ ଆସୁଛ, ପାଠ ପଢ଼ିବା ସହିତ ସାଙ୍ଗସାଥୀମାନଙ୍କ ସହିତ ମିଶୁଛି, ଏ ଫିଲିଙ୍ଗସ୍ କେମିତି? ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ହଁ ମିଶୁଛି, କିନ୍ତୁ କରୋନା ପାଇଁ ଟିକେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛି। ଦେଖନ୍ତୁ, ଛାତ୍ରୀ ଜଣଙ୍କ ଯାହା କହୁଥିଲେ, ଯେହେତୁ କରୋନା ରହିଛି, କରୋନା ପାଇଁ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି, କାରଣ କରୋନାକୁ ନେଇକି ଆମକୁ ଚାଲିବାକୁ ଯାଉ। ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ଆପଣ ଆସିଛନ୍ତି ଦୀର୍ଘ ଦିନ ପରେ, କ୍ଲାସ୍ ଖୋଲିଛି, ଆପଣ ଆସିଛନ୍ତି, କେଉଁ ବର୍ଷର ଛାତ୍ରୀ ଆପଣ, ଆପଣଙ୍କ କ୍ଲାସ୍ କେତେ? ମୋର ଏଇଟା PG ଫର୍ଷ୍ଟ ଇୟର୍, ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଲା, ଫାର୍ଷ୍ଟ କ୍ଲାସ୍ ଏଇଟା। ଆଜ୍ଞା, କେତେଟାରେ କ୍ଲାସ୍ ଷ୍ଟାର୍ଟ ହେବ? 11ଟାରେ ହେବ, ଜଲ୍ଦି ଆସିଯାଉଛି। ଆଚ୍ଛା, ଆପଣ ଏତେ ଦିନ ଧରି ଘରେ ରହୁଥିଲେ, ଅନଲାଇନ୍ ତ କ୍ଲାସ୍ ହେଉଥିଲା, କିନ୍ତୁ ବିଶେଷ ଭାବରେ ଅନଲାଇନ୍ ଅଫଲାଇନ୍ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଅନଲାଇନ୍ ହେଇନି ଆମର ଷ୍ଟାର୍ଟିଂ, ଏଇଟା ଅନଲାଇନ୍ ଷ୍ଟାର୍ଟିଂ, ମାନେ ଅଫଲାଇନ୍ର ଷ୍ଟାର୍ଟିଂ କ୍ଲାସ୍ ଆଜି। ଆଜ୍ଞା, ଏତେ ଦିନ ଧରି ଘରେ ଥିଲେ, ପାଠପଢ଼ା ନିଶ୍ଚୟ ବ୍ୟାହତ ହେଇଥିବ, ତାକୁ କେମିତି ରିକଭର କରିବେ? କରିବ, ଆଜିଠୁ ଷ୍ଟାର୍ଟ ହିଁ ହେଇଛି, କରିବ ସବୁ। ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ କଲେଜ ବନ୍ଦ ଥିଲା, କରୋନା ଚାଲିଥିଲା, ସେତେବେଳେ ଘରେ ରହୁଥିଲ, ପାଠପଢ଼ା ମଧ୍ୟ ଗୋଟେ ପ୍ରକାର ବ୍ୟାହତ ହେଇଥିଲା, ଏବେ ସେଇ ସୀମିତ ସମୟ ଭିତରେ ପୁଣି ତାକୁ ରିକଭରି କରିବାକୁ ପଡ଼ିବ, କେତେ ଟଫ୍ ହେବ ଶିକ୍ଷା? ସେମିତି ଆମେ ତ ହଷ୍ଟେଲରେ ରହୁଛୁ ନା, +2 ସେକେଣ୍ଡ ଇୟର୍ ଆମର, ହଷ୍ଟେଲରେ ରହୁଛୁ, ତ ସେମିତି ଆମ ଘରେ ବି ଅନଲାଇନ୍ କ୍ଲାସ୍ ହେଉଥିଲା, କୋଚିଂ ବି ନେଉଥିଲୁ ଅନଲାଇନ୍ରେ, ତ ସେଠି କୋଚିଂ ବି ଯାଉଛୁ, କ୍ଲାସ୍ ବି କରୁଛୁ, ତ ସେମିତି ଏକ୍ଜାମ୍ ତ May 15 ଅଛି ନା, ସେଥିପାଇଁକା ଏକ୍ଜାମ୍ ଧୀରେ ଧୀରେ ପାଖେଇ ଆସିଲାଣି। ଏଇ ଯେଉଁ ପାଠପଢ଼ା ଥିଲା, ପାଠପଢ଼ାକୁ ରିକଭର କରିବାକୁ ନିଶ୍ଚୟ କଷ୍ଟ ହେବ, କେତେ ସମୟ ପରିଶ୍ରମ କରିବାକୁ ପଡ଼ିବ ବୋଲି ଭାବୁଛ? ମୁଁ ତ ଏବେ ତ ସକାଳେ ଏମିତି କଲେଜ ଟାଇମ୍ ବସୁଛି, 7 to 11 ଯାଏଁ କ୍ଲାସ୍ ଅଛି, ନା ଆମେ କୋଚିଂ ଯାଉଛୁ, 2 to 6 କ୍ଲାସ୍, 2 to 6 ପୁରା ଟୋଟାଲି କୋଚିଂ, ତାପରେ ଏମିତି ହଷ୍ଟେଲରେ ରହୁଛୁ ନା, ତ ହଷ୍ଟେଲ ବି କିଛି ରୁଲ୍ସ ଅଛି, ପ୍ରେୟାର୍ କ୍ଲାସ୍ ହେରିକା ଚାଲିଛି, ତାପରେ 7 to 9 ଆମର ଟୋଟାଲି ଷ୍ଟଡି ଆୱାର୍, ଦିଦିମାନେ ଆମକୁ ଗାଇଡ଼୍ କରନ୍ତି, ତ 7 to 9 ଆମେ ଟୋଟାଲି, ତାପରେ 9ଟାରୁ ମାନେ ଏମିତି 9ରୁ ଖାଇବା ଦିଆ ହେଉଛି, ତାପରେ ସେ ଆମେ ନିଜ ଇଏରେ ପଢ଼ୁଛୁ, ନିଜ ଉପରେ, ତ 9 ଆମେ ଏମିତି 12:30 ଯାକେ ଏମିତି ଇଏ କରୁଛୁ, ତାପରେ ପୁଣି ଶୋଇଯାଉଛୁ। ସୀମିତ ସମୟ ଭିତରେ କିଛି ଏକ୍ସଟ୍ରା କ୍ଲାସ୍ ରହିଛି କି କଲେଜ ପରିସରରେ କିଭଳି ବ୍ୟବସ୍ଥା କରାଯାଇଛି, ଏବଂ କଲେଜ ଫିଟିଲା ପରେ ଯୁକ୍ତ 3ର ଦ୍ୱିତୀୟ ବର୍ଷ ଏବଂ PG ର ପ୍ରଥମ ବର୍ଷର ଛାତ୍ରୀଙ୍କର କିଭଳି ରହିଛି ପ୍ରତିକ୍ରିୟା? ପ୍ରଭାତ ବିଷୋଇ ଆମ ପ୍ରତିନିଧି ଆଲୋଚନା କରୁଥିଲେ କଟକ ଶୈଳବାଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ସହିତ, କଲେଜ ଖୋଲିଲା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।